ଓଡ଼ିଶାରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ ଚାଲିଛି। ତୃତୀୟ ପର୍ଯ୍ୟାୟରେ ଗତକାଲି ଆପଣ ବିଞ୍ଝାରପୁର ଯେଉଁ ବ୍ଲକ ଅଛି ସେ ବ୍ଲକର ସାମ୍ବାଦିକମାନେ ଯେଉଁ ଭୋଟ ବିଷୟରେ ତଥ୍ୟ ସଂଗ୍ରହ କରିବା ଯାଉଥିଲେ, ସେଠି ବକ୍ସ ଲୁଟ୍ କରୁଥିଲେ, ଜବରଦଖଲ କରୁଥିଲେ, ସେ ତଥ୍ୟ ସଂଗ୍ରହ କରିବା ଯିବା ସମୟରେ ତାକୁ ସାମ୍ବାଦିକମାନଙ୍କୁ ଯେଉଁ ମାଡ଼ ହୋଇଛି ତାର ବିରୁଦ୍ଧରେ ଆଜି ଆମେ ଆମର ରାଜ୍ୟ ନିର୍ବାଚନ କମିଶନକୁ ଆମ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାୟୀପତ୍ର ଦେଉଛୁ। ଆମର ଦାବି ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ତାଙ୍କର କ୍ଷତି ହୋଇଛି ତାକୁ ଭରଣ କରାଯାଉ। ସାମ୍ବାଦିକମାନଙ୍କର ଯେଉଁ କ୍ୟାମେରା ଯାହା ଯାହା ସବୁ କ୍ଷତି ଘଟିଛି ଏବଂ ଆମର ସବୁଠୁ ବଡ଼ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସାମ୍ବାଦିକ ସୁରକ୍ଷା ଆଇନକୁ ତୁରନ୍ତ ଲାଗୁ କରାଯାଉ। ତେଣୁ ସାରା ରାଜ୍ୟରେ ଆଜି ସାମ୍ବାଦିକମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଯେପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ସୁରକ୍ଷାକୁ ସରକାର ଦୃଷ୍ଟିଧର ଦେବେ।